ହରେ କୃଷ୍ଣ। ସମସ୍ତଙ୍କୁ ସାଦର ପ୍ରଣାମ। ମୁଁ ତନୁଶ୍ରୀ ତରାଇ ସ୍ୱାଗତ କରୁଛି ଆମର ଭକ୍ତି ଭାବନା ଚ୍ୟାନେଲକୁ। ଆଜିର ବିଷୟ ହେଉଛି, ଗୃହସ୍ଥମାନେ କେଉଁ କେଉଁ କାର୍ଯ୍ୟ ନ କରିବା ଉଚିତ। ଆସନ୍ତୁ ଜାଣିବା ସେ ବିଷୟରେ। ଏକ, ଏପରି କୌଣସି କଥା କହିବା ନାହିଁ ଯାହା କୃଷ୍ଣଙ୍କ ସମ୍ବନ୍ଧୀୟ ନୁହେଁ, ଅର୍ଥାତ୍ ଆମେ କୃଷ୍ଣଙ୍କ ସମ୍ବନ୍ଧୀୟ କଥା ହେବା ଉଚିତ। ଦୁଇ, ଭୌତିକବାଦୀଙ୍କ ଲୋକଙ୍କର ସଙ୍ଗ, ଅତ୍ୟଧିକ ସଙ୍ଗ କରିବା ଉଚିତ ନୁହେଁ। ତିନି, ସ୍ତ୍ରୀ, ପୁତ୍ର, ମିତ୍ର ଆଦି ସଙ୍ଗରେ ଗୃହର ସୁଖ ସୁବିଧାରେ ଆସକ୍ତ ହେବା। ଚାରି, କର୍ତ୍ତବ୍ୟ ନିର୍ବାହରେ ଉଦାସୀନ ହେବା। ଆମ କର୍ତ୍ତବ୍ୟ କ'ଣ ନା ପ୍ରାତଃକାଳରୁ ଶୀଘ୍ର ଉଠି ସ୍ନାନ କରିବା, ବିଗ୍ରହଙ୍କର ଅର୍ଚ୍ଚନା କରିବା, ନାମ ଜପ କରିବା ତଥା ବରିଷ୍ଠ ଲୋକଙ୍କୁ ସମ୍ମାନ ଦେବା, ନିଜର ସଞ୍ଚିତ କର୍ମଫଳ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରହିବା ତଥା ନିଜର ସମ୍ପୂର୍ଣ୍ଣ ଶକ୍ତିରେ ଭଗବାନଙ୍କର ସେବା କରିବା। ପରେ ଗୃହସ୍ଥ ନିଜର ଆୟର 25% ଜୀବନ ନିର୍ବାହ, 25% ସଞ୍ଚୟ ଏବଂ 50% ଭଗବତ ସେବାରେ ଲଗାଇବା ଉଚିତ। ଗୃହସ୍ଥ ନିଜର ଗୁଣକର୍ମ ଅନୁସାରେ ଉଚିତ କାର୍ଯ୍ୟ କରି ନିଜର ଜୀବନ ନିର୍ବାହ କରିବା, ଅଯୋଗ୍ୟ ତଥା ଅବୈଧ କର୍ମ ନ କରିବା ଉଚିତ। ଲାଞ୍ଚ ନେବା କି ଦେବା ଉଚିତ ନୁହେଁ, ଏପରିକି ଆଶ୍ରିତ ଜନଙ୍କ ଠାରୁ ମଧ୍ୟ ତାହା ଗ୍ରହଣ କରିବା ଉଚିତ ନୁହେଁ। ଶରୀର ତଥା ଆତ୍ମାକୁ ଏକ ସାଥିରେ ରଖିବା ପାଇଁ ଯେତିକି ଆବଶ୍ୟକ ସେତିକି ଆୟ କରିବା ଉଚିତ। କେବଳ ଭକ୍ତି ଯୋଗ ପାଳନ ନିମିତ୍ତ ରୋଜଗାର କରିବା ଉଚିତ, ଯେପରି ବିଗ୍ରହଙ୍କର ଅର୍ଚ୍ଚନା, ଉତ୍ସର୍ଗ କରିବା, ଭକ୍ତଙ୍କର ସୁଖ ଦୁଃଖ ବୁଝିବା, ଯାତ୍ରା ଇତ୍ୟାଦି। କେବଳ ଇନ୍ଦ୍ରିୟ ଭୋଗ ନିମିତ୍ତ ପଇସା ରୋଜଗାର କରିବା ଉଚିତ ନୁହେଁ। ନିଜର ଜୀବନ ପଦ୍ଧତି ଏ ପ୍ରକାର ସଂଯୋଜିତ କରିବେ, ଯେଉଁ ଜୀବନରେ ଭଗବାନଙ୍କ ବିଷୟରେ ଶ୍ରବଣ କୀର୍ତ୍ତନ କରିବା ନିମିତ୍ତ ଯୋଗ୍ୟ ଅବସର ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହରେ କୃଷ୍ଣ।